ଆସନ୍ତା 1ରେ ଆସିବ ଟଙ୍କା। ଚଳିତ ନିର୍ବାଚନରେ ବିଜେପି ସରକାର ଓଡ଼ିଶାରେ ସରକାର ଗଢ଼ିଛନ୍ତି, ଆଉ ଏହାପରେ ତାଙ୍କୁ ଅନେକ କିଛି ଶୁଣିବାକୁ ମିଳୁଛି। କିଏ କହୁଛନ୍ତି ଆମେମାନେ ଠିକ୍ ସରକାର ବାଛି ପାରିନାହାନ୍ତି, ତ ପୁଣି କିଏ କହୁଛନ୍ତି ମୋହନ ସରକାର ଉପଯୁକ୍ତ ନୁହନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ। ଏମିତି ଅନେକ କିଛି ଶୁଣିବାକୁ ମିଳୁଥିବା ବେଳେ ବର୍ତ୍ତମାନ କିନ୍ତୁ କିଛି ନୂଆ ଯୋଜନା ଆସିବାକୁ ଯାଉଛି। କୁହାଯାଉଛି ଓଡ଼ିଶାରେ ବିଜେପି ସରକାର ଯେତିକି ବି ପ୍ରତିଶ୍ରୁତି ଦେଇଥିଲେ ତାହାକୁ ଆଦୌ ବି ପାଳନ କରୁନାହାନ୍ତି, ଆଉ କୁଆଡ଼େ ତାଙ୍କୁ ଜିତାଇଥିବା ଜନତାଙ୍କୁ ଅତି ଚାଲାକିର ସହିତ ବ୍ୟବହାର କରୁଛନ୍ତି। ଯେମିତିକି କୁହାଯାଇଥିଲା ଯେ ବର୍ଦ୍ଧିତ ଭତ୍ତା ସମସ୍ତ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ମିଳିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଆକାଉଣ୍ଟକୁ ଆସିନାହିଁ। ହେଲେ ଦାବି ରହିଛି ଲୋକମାନଙ୍କର ଯେ ସମସ୍ତ ବୟସ ବର୍ଗର, ଅର୍ଥାତ୍ ଯେକୌଣସି ବି ବୟସ ବର୍ଗର ହୋଇଥାଆନ୍ତୁ ନା କାହିଁକି, ଯଦି ସେ ପ୍ରକୃତରେ ହିତାଧିକାରୀ, ଅର୍ଥାତ୍ ଭତ୍ତା ପାଇବାକୁ ସେ ଯୋଗ୍ୟ, ତେବେ ତାଙ୍କୁ ଭତ୍ତା ପ୍ରଦାନ କରାଯାଉ। ଯେମିତିକି ସେ ଛାତ୍ର ଭତ୍ତା ହେଉ କିମ୍ବା ଯୁବକ ଯୁବତୀମାନଙ୍କୁ, ଯଦି ବିକଳାଙ୍ଗ ସେମାନେ, ତେବେ ଏହିଭଳି ଅନେକ ପ୍ରକାରର ଭତ୍ତା ପାଇବା ପାଇଁ ଲୋକେ ଦାବି କରୁଥିବା ବେଳେ ଲୋକମାନଙ୍କୁ ଏହି ଭତ୍ତା ବାବଦରେ କିଛି ବି କହିନାହାନ୍ତି। କିନ୍ତୁ ଏହା ରହିଛି ଲୋକଙ୍କ ପାଖରେ ଦାବି। ଯେହେତୁ ମୋହନ ସରକାର ସମସ୍ତଙ୍କ ଗୁହାରି ଶୁଣୁଛନ୍ତି, ସମସ୍ତଙ୍କ ସମସ୍ୟା ଶୁଣି ସମାଧାନ କରୁଛନ୍ତି ଯଥାଶୀଘ୍ର, ତେଣୁକରି ଲୋକଙ୍କର ରହିଛି ଅନେକ ଆଶା ଓ ଭରସା ମୋହନ ସରକାରଙ୍କ ଉପରେ ଯେ ସେ ସମସ୍ତଙ୍କର ଦାବିକୁ ନିଶ୍ଚୟ ପୂରଣ କରିବେ। ବର୍ତ୍ତମାନ ନହେଲେ ବି ଡେରିରେ ମଧ୍ୟ ପୂରଣ କରିବେ ବୋଲି ସମସ୍ତେ ଭରସା ରଖିଛନ୍ତି ବିଜେପି ସରକାର ଉପରେ ବର୍ତ୍ତମାନ ସମୟରେ। କିନ୍ତୁ ତାହା କେବେ ପୂରଣ ହେବ, ଏନେଇ ଲୋକେ ବ୍ୟସ୍ତ ବିବ୍ରତ ମଧ୍ୟ ହେଉଛନ୍ତି। ତେବେ କୁହାଯାଉଛି ଆସନ୍ତା 1 ତାରିଖରେ ବର୍ଦ୍ଧିତ ଭତ୍ତା ସମସ୍ତଙ୍କ ଆକାଉଣ୍ଟକୁ ଆସିବ ବୋଲି। ଯେଉଁମାନେ ବି ଭତ୍ତା ପାଇବା ପାଇଁ ଯୋଗ୍ୟ, ଅର୍ଥାତ୍ ଯାହାକୁ ସରକାର ଯୋଗ୍ୟ ବୋଲି ବିବେଚିତ କରିଛନ୍ତି। ତେବେ କୁହାଯାଉଥିଲା ଅଗଷ୍ଟ 15 ଠାରୁ ବର୍ଦ୍ଧିତ ଭତ୍ତା ମିଳିବ, ତା ସହିତ ପୁଣି ମଦମୁକ୍ତ ଅଞ୍ଚଳ କରିବା ପାଇଁ, ଅର୍ଥାତ୍ ମଦମୁକ୍ତ ପୁରା ଓଡ଼ିଶାକୁ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ପାଳନ ହୋଇପାରି ନାହିଁ। ସେଥିପାଇଁ ଲୋକେ ବିଜେପି ସରକାର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେହି କେହି କହୁଛନ୍ତି ମୋହନ ସରକାରଙ୍କୁ ଏଥିପାଇଁ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ କି ସେ ନିଜେ ହିଁ ରିମୋଟ୍ ଧରି ସାରା ଓଡ଼ିଶାକୁ କଣ୍ଟ୍ରୋଲରେ ରଖିପାରିବେ। ଆଉ ଯଦି ଲୋକଙ୍କ ଦାବି ପୂରଣ କରିବାର ଅଛି ତେବେ ମୋହନ ମାଝୀଙ୍କୁ ନୁହେଁ, ଯଦି ଲୋକଙ୍କ ସମସ୍ୟାକୁ ଶୁଣି ମୋଦି ସରକାର ଚାହିଁବେ ଯେ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ, ତେବେ ନିହାତି ଭାବରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି କୁହାଯାଉଛି। ପୁଣି ଅନେକଙ୍କର ମତ ରହିଛି ବିଜେଡି ସରକାର ଓଡ଼ିଶାକୁ 24 ବର୍ଷ ଶାସନ କରିଥିବା ବେଳେ ଯଦି ଏମିତି ପ୍ରକାରର ଉନ୍ନତି ଦେଖିବାକୁ ମିଳୁଛି, ତେବେ ମୋହନ ସରକାର ତ ଏଇ କିଛି ଦିନ ହେବ ଆସି ନିଯୁକ୍ତି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ପଦରେ, ତେବେ ତାଙ୍କୁ ସମୟ ଦିଆଯାଉ, ତାପରେ ଆଗକୁ କ'ଣ ହେଉଛି ଦେଖାଯାଉ। ଏମିତି କିଛି କଥା କୁହାଯାଉଥିବା ବେଳେ କୁହାଯାଉଛି ଯେ ଆସନ୍ତା 1 ତାରିଖରୁ ବର୍ଦ୍ଧିତ ଭତ୍ତା ଟଙ୍କା ମିଳିବ ସମସ୍ତଙ୍କୁ। ତେବେ ଦେଖାଯାଉ ଏହା କେବେ ପୂରଣ ହେଉଛି, ଆଉ ଲୋକଙ୍କ ଦାବି ସରକାର ରଖୁଛନ୍ତି ନା ନାହିଁ। ଜୟ ଜଗନ୍ନାଥ।